ବାଦାମବାଡ଼ି ସ୍ଥିତ ଶିଶୁ ନିର୍ବାହୀ ଯନ୍ତ୍ରିକ କାର୍ଯ୍ୟାଳୟ ସମ୍ମୁଖରେ କଟକ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଧାରଣା ଦିଆଯାଇଥିଲା। ଶିଶୁ ନିର୍ବାହୀ ଯନ୍ତ୍ରିକ ବିଗତ ଦିନରେ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିବା ବିଷୟରେ ଶିଶୁ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଥିଲା। ଶିଶୁ କର୍ତ୍ତୃପକ୍ଷଙ୍କ ବେପରିଆ କାର୍ଯ୍ୟ ଯୋଗୁଁ କଟକ ସହର ସାହି ବସ୍ତିର ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି। ଅନେକ ସ୍ଥାନରେ ଖୁଣ୍ଟଗୁଡ଼ିକ ଝୁଲି ରହିଛି ତ କେତେକ ନାମକୁ ମାତ୍ର ଭୂଇଁରେ ଲାଗି ରହିଛି। ଲୁହା ଖୁଣ୍ଟଗୁଡ଼ିକ ତୁରନ୍ତ ବଦଳାଯାଇ ନୂତନ କଂକ୍ରିଟ ବ୍ୟବହାର କରାଯାଉ ବୋଲି ସଭାପତି ଆର୍ୟବୀର ଲେଙ୍କା କହିଥିଲେ। ଏପରିକି ଅନେକ ଜନଗହଳି ସ୍ଥାନରେ ଟ୍ରାନ୍ସଫର୍ମରଗୁଡ଼ିକ ଖୋଲାମେଲା ମୁକୁଳା ଅବସ୍ଥାରେ ରହିଛି। ସେଥିପାଇଁ ସାଧାରଣ ଲୋକେ ଗାଈଗୋରୁଙ୍କ ପ୍ରତି ବିପଦର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଶ୍ରୀ ଲେଙ୍କା କହିଥିଲେ। ମୁକୁଳା ଟ୍ରାନ୍ସଫର୍ମର ବସାଯାଇଥିବା ଚତୁଃପାର୍ଶ୍ୱକୁ ତୁରନ୍ତ ଘେରାବନ୍ଦୀ କରାଯାଇ ବିପଦମୁକ୍ତ କରାଯାଉ। ଅନେକ ସ୍ଥଳରେ ତାର ଝୁଲି ରହୁଛି, ସେଥିପ୍ରତି ଦୃଷ୍ଟି ଦିଆଯିବା ଉଚିତ ବୋଲି ଶ୍ରୀ ଲେଙ୍କା କହିଥିଲେ। ଲୋକମାନଙ୍କୁ ବିଦ୍ୟୁତ୍ ସଂଯୋଗର ସୁବିଧା କରାଯାଉ ଏବଂ ଏହାର ସମସ୍ତ ପ୍ରତିକାର କରିବେ ବୋଲି ଶ୍ରୀ ଅଧୀକ୍ଷଣ ଯନ୍ତ୍ରୀ ପ୍ରତିଶ୍ରୁତି